ମୁଁ ଆଉ କିଛି ହେବାକୁ ଚାହୁଁନାହିଁ। ମୁଁ ଗୋଟେ କବି, ବର୍ତ୍ତମାନ କେତେ ଥର ହେବି, 5 ଥର ଏମ୍ପି ହେଲି, 4 ଥର ପୁଣି ଏମ୍ଏଲ୍ଏ ହେଲି, 9 ଥର ହେଇଗଲା। ମୋତେ ଏବେ ଦେଇଛନ୍ତି ସରକାର ଗୋଟେ ପ୍ଲାନିଂ ବୋର୍ଡ଼ର ଦାୟିତ୍ୱରେ, ସେଟା ହେଉଛି କ୍ୟାବିନେଟ୍ ମିନିଷ୍ଟର ରାଙ୍କ ଦେଇଛନ୍ତି, ତା କର୍ତ୍ତବ୍ୟ ମଧ୍ୟ କରୁଛି। ଏବଂ ଏଇଭଳି ଯଦି କିଛି ନୂଆ ନୂଆ ଲୋକ ବାହାରିବେ ଓଡ଼ିଶାରେ, ଓଡ଼ିଶା ଆମର ବିଶ୍ୱବନ୍ଧିତ ହେବ, ସେଥିରେ ମୋର ଆନନ୍ଦ ଅଛି। ମୋର ଆନନ୍ଦ ହେଲା ଦେଶ ପ୍ରେମ ପାଇଁ ଯେଉଁମାନେ ନିଜକୁ ଉତ୍ସର୍ଗ କରନ୍ତି ସେମାନଙ୍କ ସହିତ ମୁଁ ଥାଏ, ମୁଁ ଲୋକଙ୍କ ସହିତ ଥାଏ। ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ମୋର ନିରନ୍ତର ପ୍ରୟାସ ଏବେ ବି ଜାରି ରହିଛି। କ'ଣ ହେବି ନ ହେବି, ଠିଆ ହେବି କି ନ ହେବି, ମୁଁ କହିବାଟା ଭଲ ନୁହଁ। ଆରେ ସେ ପୁରା ବିଧାୟକ ଥିଲା ଏଠୁ, ହଁ ଥିଲା ତ, ତେଣୁ ସେଇଟା ମୁଁ କେମିତି କହିବି, ଦଳ ଯେଉଁ ନିଷ୍ପତ୍ତି ନେବ ନା, ମୁଁ ତ ମୁଁ କାହିଁ କହିବି, ତୁମେ ତା ସପୋର୍ଟର ଲୋକଟା ତ, ମୋତେ ଭାରି ଭଲ ହେଲା ତୁମକୁ ଏଥିପାଇଁ। ଆରେ ମୁଁ ନିଜକୁ ତୁମେ ସପୋର୍ଟ କରୁଛ, ମୁଁ ତୁମକୁ ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। ଯାହା ମୋ ଲିଡର କହିବ ତାକୁ ମାନ୍ୟତା ଦେବା ମୋର ଧର୍ମ। ମୋତେ ଏବେ ବର୍ତ୍ତମାନ ଦେଇନାହାନ୍ତି, ମୁଁ ଦୌଡ଼ୁଛି ନା କହୁଛି ଦିଅ ଦିଅ ଦିଅ। ହ୍ୟାଲୋ, ମୋତେ ପଚାରିଲ ଗୋଟେ କଥା, ଗୋଟେ ପଦ ମୁଁ କାହା ବିରୁଦ୍ଧରେ କହିଲାଣି, ଆମ ଗୋଟେ ଦଳରେ ମୁଁ ଅଛି, ଦଳ ଗଠନରେ ମୋର ଯେଉଁ ଭୂମିକା ଥିଲା, ମୋର ଯେଉଁ ଦୁର୍ବଳତା ରହିଥିଲା ଦଳ ପ୍ରତି, ତାହା ମୁଁ ଦେଖେଇ ଦେଇଛି। ଦଳ ଛାଡ଼ିକି ଯାଇଛି, ଏପର୍ଯ୍ୟନ୍ତ ରହିଛି, ମୁଁ ରହିବି। ରାଜନୀତି କ'ଣ ଏତିକିରେ ସରିଗଲା? ରାଜନୀତି ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାର ନା ରାଜନୀତି। ରାଜନୀତି କରୁଛ ଯଦି ତମେ ତମ ଭିତରେ ଥିବା ପ୍ରତିଭା, ଲୋକ ସେବା ଏବଂ ତୁମର କ୍ରାନ୍ତିକାରୀ ଭୂମିକା ସମାଜ ପାଇଁ, ସବୁଗୁଡ଼ାକ ଲୋକ ଦେଖିକି ପସନ୍ଦ କରିବେ। ମୁଁ କହିଦେବି ମୁଁ ଏଇଟା କରିଲି ସେଇଟା କରିଲି, ମୁଁ କହିନି ଏପର୍ଯ୍ୟନ୍ତ। ଦେଉଳ ତୁଳେଇ ଯଦି ଦେଉଳ ତୁଳିବା କଥା କହିଦେବ ଗଲା ଧର୍ମ ସେଦିନ। ତେଣୁ ଆମେ ଯେଉଁ ସବୁ କାମ କରିଛୁ ସେମିତି, ମୋର ଝିଅ ନାଁ କରିଛି, ତାର ନିଜସ୍ୱ କର୍ତ୍ତବ୍ୟ କରୁଛି। ଦଳ ମୋ ଭଳିଆ ଗୋଟେ ଅକିଞ୍ଚନର ପରାମର୍ଶ ନେଉନାହିଁ, ଲୋକ ବହୁତ ବାହାରିଗଲେଣି, ମୁଁ ବହୁ ପଛରେ। ମୁଁ ମୋର କର୍ତ୍ତବ୍ୟରେ ଆନନ୍ଦ, ଲୋକ ସେବାରେ ଆନନ୍ଦ, ସେଗୁଡ଼ା ମୋତେ କାହିଁ ପଚାରୁଛ? ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିବ ନା ଆଉ, ବୁଝିପାରିଲ ତ? ମୁଁ ପୁରା ନାହିଁ, ସେଗୁଡ଼ା ମୋତେ ପଚାରିକି କାହିଁକି ଗୋଟେ କଣ୍ଟ୍ରୋଭର୍ସିରେ ପୁରଉଛ?